ମୋତେ ଏମିତି କ'ଣ ଚାହୁଁଛନ୍ତି ଆଣ୍ଟି? ମୁଁ ତ ଆପଣଙ୍କ ଶତ୍ରୁ ନୁହେଁ, ମୁଁ ସେଇ ପୂର୍ବ କାଏରା ଯାହାକୁ ଆପଣମାନେ ବହୁତ ଭଲ ପାଉଥିଲେ, କିନ୍ତୁ ମୋତେ ମୁଁ ଭଲ ପାଉଥିବା ଲୋକକୁ ଦେଲେନି। ମୋତେ ଆପଣ ଅନୁରଙ୍କୁ ଦେଇଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଭଗବାନଙ୍କ ଭଳିଆ ପୂଜିବି। ଆପଣ ଦେଖୁଛନ୍ତି କ'ଣ, ଯାଆନ୍ତୁ, ଯାଇକି ଅନୁରଙ୍କୁ ବୁଝାନ୍ତୁ, ସେ ଆରାଧ୍ୟକୁ ଡିଭୋର୍ସ ଦେଇଦିଅନ୍ତୁ, ଆଉ ମୋତେ ଭାଇ ଯାଆନ୍ତୁ, ସବୁ ଆଗ ଭଳି ଠିକ ହେଇଯିବ। ଛି ଛି ଛି, କେତେ ଅଲଜ୍ଜା ଝିଅଟେ ତୁ, ହଁ ତୁ ମୁହଁକୁ ଟିକେ ହେଲେ ଲାଜ ଲାଗୁନି? ତୁ ଏସବୁ କଥା କହୁଛୁ, ମୋତେ ତ ବିଶ୍ୱାସ ହଉନି। ତୁ କାହାର ସଂସାରକୁ ଭାଙ୍ଗି ଦେଇକି ନିଜର ସଂସାର ଗଢିବା ପାଇଁ ଚାହୁଁଛୁ, ଏଥିରେ ଖରାପ କ'ଣ ଅଛି? ମୋତେ ବାହା ହେଇକି ଅନୁରାଗ ମୋ ସମ୍ପତ୍ତିର ବି ମାଲିକ ହେବେ, ମୋ ଜେଜେଙ୍କ ସମ୍ପତ୍ତି ବି ତାଙ୍କୁ ମିଳିବ, ପୁରା ମାଲାମାଲ ହେଇଯିବେ ସେ। ଆପଣମାନେ ତ କ୍ଷୀର ସରରେ ଭାସିବେ। ଆମକୁ କ୍ଷମା କର କାଇରା, ଆମର ସେ କ୍ଷୀରସର ଦରକାର ନାହିଁ। ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଆପଣମାନେ ତାକୁ ଏଡ଼େଇ ଦେଉଛନ୍ତି। ଆରେ ସେ 2 ଟଙ୍କା ମୁଣ୍ଡର ଆରାଧ୍ୟକୁ ଆପଣଉଛନ୍ତି, ଆରେ ତା ପାଖରେ ଅଛି କ'ଣ? ତା ପାଖରେ ଯାହା ଅଛି ତୋ ପାଖରେ ନାହିଁ କାଇରା, ତେଣୁ ସେ ବିଷୟରେ କଥା ହେବା ବି ବେକାର। କ'ଣ ଅଛି ତା ପାଖରେ କୁହନ୍ତୁ, ମୁଁ ତ ଟିକେ ଶୁଣେ। ତା ପାଖରେ ସଂସ୍କାର ଅଛି, ଆଦର୍ଶ ଅଛି, ସଚୋଟ ପଣିଆ ଅଛି, ତା ପାଖରେ ମଣିଷ ପଣିଆ ଅଛି, ଦୟା ଅଛି, ଧର୍ମ ଅଛି, ତ୍ୟାଗ ଅଛି, ସମର୍ପଣ ଭାବ ବି ଅଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ, ନିଜ ଲୋକମାନଙ୍କ ପାଇଁ ତା ପାଖରେ ବହୁତ ଭଲ ପାଇବା ଅଛି। ଆଉ ତୋ ପାଖରେ କ'ଣ ଅଛି ଜାଣିଛୁ, ଧୋକା, ମିଛ, ଛଳନା, ସ୍ୱାର୍ଥପରତା ଏଇସବୁ ଅଛି, ସେଥିପାଇଁ ତା ସାଙ୍ଗରେ ତୋତେ କେବେ ତୁଳନା କରାଯାଇନପାରେ। ୟା ସାଙ୍ଗରେ କଥା ହେଇକି କିଛି ବି ଫାଇଦା ନାହିଁ, ଆପଣ ଚାଲନ୍ତୁ, ଆମେ ସାନ ମାଙ୍କୁ ଦେଖିବା। ମାମା, ସାନ ମାଙ୍କ ଦେହ ବହୁତ ଖରାପ ହେଇଗଲେ, ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି, ତମେମାନେ ଶୀଘ୍ର ଆସ, ଆସ। କ'ଣ କାଇରା, ଇଏ କୋଉ ଭଳିଆ ତାଣ୍ଡବ ନାଚିଲ ତମେ, ଏମାନଙ୍କୁ ପୁରା କ୍ଲିନ୍ ବୋଲ୍ଡ କରିଦେଲ। ଭଲ ଭାବରେ କଥାବାର୍ତ୍ତା କର ସୁଜିତ, ବେଶୀ ଫ୍ରି ହବା ଦରକାର ନାହିଁ। ଆଉ ହଁ, ତୁ ଏ ଘରର ଜ୍ୱାଇଁ, ମୋର ନୁହେଁ, ମୁଁ ତତେ କ'ଣ ପାଇଁ ସମ୍ମାନ ଦେବି? ଆଉ ବେଶୀ ଖୁସି ହେଇଯାନି, କାରଣ ତୁ ବି ଏମାନଙ୍କ ସହିତ ସାମିଲ ଅଛୁ। ଆରେ କାଇରା, ତମେ ତ ରାଗିଗଲ, ତମେ ଚାହିଁବ ତ ତମ ଟିମ୍ରେ ମୁଁ ସାମିଲ ହେଇଯିବି। କେବେ ଦେଖିଛୁ କୋଉ ବାଘୁଣୀକୁ କେବେ ଗଧିଆ ଦରକାର ହେଇଛି? ସେମିତି ମୋତେ ବି କାହାର ଦରକାର ନାହିଁ, କାହିଁକି ନା ମୁଁ ଏକୁଟିଆ ଯଥେଷ୍ଟ। ବହୁତ ଗର୍ବ ହେଇଗଲା ୟାର, ଇଏ ଜାଣିନି ଗର୍ବ କରି ରାବଣ ବି ସମ୍ଭାଳି ପାରିନଥିଲା। ଗୋଟେ ଦିନ ଏମିତି ବ୍ରହ୍ମଚାପୁଡ଼ା ଖାଇବ, ବୁଦ୍ଧି ଘର ଧରିଯିବ। ଆରେ ଆରେ, ଆଜି ମଣିଷ ଟିକେ ଖାଇ ବି ପାରିଲାନି, ଆଉ ସେପଟେ ସାନମାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆଜି ସକାଳୁ ସକାଳୁ ମଣିଷଟା କାହା ମୁହଁ ଚାହିଁଥିଲା କେଜାଣି, ମଧୁମେହ ହଁ ହେଇଥିବ, କେଜାଣି ଆଜି ରାତିରେ କ'ଣ ହବ। ସେ ଅରୁନ୍ଧତିକୁ ନେଇକି ଏମାନେ ସକାଳୁ ଗଲେଣି, ଏ ପର୍ଯ୍ୟନ୍ତ କେହି ଫେରିନାହାନ୍ତି, ବୁଢ଼ୀ ମରିଗଲା କି? ମରିଗଲା ତ ମୋର ଯାଏ କ'ଣ, ଅମ୍ବିକା ଆଣ୍ଟି, ଅମ୍ବିକା ଆଣ୍ଟି। ଆରେ କ'ଣ ହେଲା, କୋଉଠି ଝଡ଼ ତୋଫାନ ହେଇକି ଘର ଦ୍ୱାରା ଭାଙ୍ଗିଗଲା ନା କ'ଣ? ଝଡ଼ ତୋଫାନ ନୁହେଁ, ଏବେ ସୁନାମି ଆସିବ। ଶୀଘ୍ର ମୋ ପାଇଁ ଖାଇବା ବନାଅ, ମୋତେ ଭୋକ ଲାଗୁଛି। ସକାଳୁ ସମସ୍ତେ ହସ୍ପିଟାଲ ଯାଇ ସେଠି ଅଟକି ଯାଇଛନ୍ତି, ସେମାନେ ସେଇଠି ଖାଇବେ, ମୁଁ କ'ଣ ଏଠି କରିବି? ମୁଁ ଭୋକରେ ରହିବି? ୱେଟ୍ ଯଦି ନ କରିପାରିବୁ ବନେଇକି ଖାଇଦେ, କିଏ ମନା କରୁଛି? ଏ ଘରର ମାଲିକ ମାନେ? ସିଧା କଥା ବୁଝିପାରୁ ନା ତମେ, ମୁଁ ଏ ଘରର ମାଲିକାଣୀ ବୋଲି। ଆପଣଙ୍କର ଏଠି ଆଉ କିଛି ସ୍ଥିତି ନାହିଁ, ମୁଁ ଯେତେବେଳେ ଯାହା କହିବି ଆପଣ କରିବାକୁ ବାଧ୍ୟ, ନଚେତ ଏ ଘରୁ ଧକ୍କା ମାରିକି ବାହାର କରିଦେବି। ବିଚରା ଏଇ ବୁଢ଼ୀ ବୟସରେ ଘର ଘର ବୋଲି ଭିକ ମାଗୁଥିବ। କାଇରା,
अनुरा अरुंधती से कहीं ता देह केमती अच्छी कड़े गला सी बड़ मामा से आग अपेक्षा एवं ठीक अच्छा ठीक अच्छी जे से अच्छी कौटी कहीं तुम्हें तो समस्त आस तो तुम सागर आसनी ना बड़मा आम मामा को हॉस्पिटल डायरेक्ट गाँ को पठेलु जेजेमा को पाखक अरे गाँ को सेठ कहीं पठेल से घर को आसिक भी जापार कहीं डॉक्टर कहले मामा जमी विषाक्त परेशर दूरे की रुहत जमी कि टेनसन न हो से आम पठेलु चाहो भल कर तुम्हें सेठ गाँ को पठे दे नठे परिस्थित जहाँ है निश्वास नवा भी कष्ट पड़ी ए कायरा एठिकार पवन में विष बिंच सारा बचा कष्ट पड़ू जानु ना अनुराग मो सहित से कमी अभद्रामी कर एमते अरुंधति सहित करता ना तो बीपी पूरा हाई हो जाता कायरा तुम्हें तो बड़मा सहित तो कौन अभद्रामी कल ना मुझे खाइबा बनवाक कहली कहीं मत भोक तुम निजे बन तुम देख पार न बड़मा मुंड बिंचु बोली बिंधिल तो कौन है खाइबाटा हाथ में बना हुए मुंड नुहे निज सीमा भितर रुह ना चली जाओ हटो एबे एटा तम घर एटा मो घर मु जहा कह मो इच्छा रे चलवाक हम ना चली जाओ हटो एठी केवल बड़ माने जेमती कहिबे सेमती हबो जेमती आगुरु होतिला हबो सेमती ही हबो किंतु तमर मोर बाहागर परे कायरा मु मरी गले भी बाहागर कौन से विषय रे केबे भाबी भी पारिबे नै ताले भगीबा को प्रस्तुत हे जाओ जाई कि मोपे खाई पावन आ हां मु समस्त को पई चावला ओ डाली बाहर करके रखी छी समस्त खिचड़ी बनई दि मो खाइबा जमती कहीं न काढ़ एत अलाजु को आम नुह आम बाहर खाइबा अर्डर कर देचु एबे आसुथिबो आ हां जदि तमें जहाँ से खाईपर आम तुम भाया नुह खाइबापी झगड़ा करू बड़ मामा आपन जाइए रेस्ट नि खाइबा आसे मुझे डाकदेवि मामा चलो रूम को तू जानी पारु अधे तू विषाक्त नागुंडा तू मैं जी ते क्षीर पेब ताकू तू दंशी दबु जानी पार नहीं देखु पगल देखने जमा जमा मत देखनी निज को देख निज को तू आगे देख धन्यवाद पड़ मत पार्सल ए खाद्य फेरे नहीं तुम पिला छुआ को मो तरफ रु एटा दे दबो आगे मैडम
ଫୁଡ୍ ଡେଲିଭରି ବାଲା ଆସିଥିଲା ନା, କୁଆଡ଼େ ଗଲା? ମୁଁ ତାକୁ ଫେରେଇ ଦେଲି। କ'ଣ ପାଇଁ? କାରଣ ମୁଁ ଚାହୁଁନି ତମେମାନେ ଅଏସ୍ କର। କାଇଡ଼ା ସେଥିରେ ମାଛ ମାଂସ ନଥିଲା, ସେଥିରେ ସାଧାରଣ ଖାଇବା ଥିଲା। ମୁଁ ତୁମକୁ ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁନି। ସେ ଖାଇବା ଆମେ ଆମ ପଇସାରେ ମଗେଇଥିଲୁ, ତମ କିଚେନ୍ ରାସନରେ ବନେଇ ନଥିଲୁ। ମତେ ପୁଣି ପଇସାର ଗର୍ବ ଦେଖାଉଛି? ରହ, ତତେ ଏବେ ଦେଖାଉଛି। ଶୁଣ, ମୋ ଆକାଉଣ୍ଟ ଛାଡ଼ିକି ଘରର ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଅ। ଓହୋ, ତମେ ଦୁଇଟାଯାକ ବହୁ ମୋର ସେବାରେ ଲାଗି ପଡ଼ିଲ। ଆରେ ତମେ ବି ଯାଅ ନା, ରେଷ୍ଟ କରିବ। କାଇଡ଼ା ସାଙ୍ଗରେ ପାର୍ଟି କରିକରି ତମେ ଦୁଇ ଜଣ ବି ଥକି ଯାଇଥିବ। ଆରାଧ୍ୟା ସେତିକି ଥାଉ, ଇରା। ନାଇଁ ବର୍ଣ୍ଣମା, ଆମେ ଥକିନୁ, ଆପଣ ଜମା ବି ଚିନ୍ତା କରନ୍ତୁନି। କେମିତି ଚିନ୍ତା କରିବିନି ଆରାଧ୍ୟା, କାଇରେ ଆମକୁ ପୁରା ନାକେଦମ କରିସାରିଲାଣି। ହଠାତ୍ ସେ ଝିଅର କ'ଣ ହେଲା କି ଜାଣି, କିଏ ତାକୁ ଯାଦୁ ମନ୍ତ୍ର କରିଦେଲା କି କ'ଣ, ସେ ତ ପୁରା ବଦଳି ଗଲାଣି। ନାଇଁ ମା, କିଛି ଯାଦୁ ମନ୍ତ୍ର ନାହିଁ, ସେଗୁଡ଼ିକ ସବୁ ମିଛ। ମମ୍, ଆପଣ ଜାଣିଛନ୍ତି କିଛି ମଣିଷଙ୍କର ନିୟତ ଆଉ ପ୍ରକୃତି ଯାହା, ସିଏ ସମୟ ଆଉ ପରିସ୍ଥିତି ଦେଖି ତାଙ୍କର ଅସଲ ରୂପ ଦେଖାନ୍ତି। ଯେତେବେଳେ ମଣିଷକୁ ଲୋଭ ଗ୍ରାସେ, ତା ନିଜ ସ୍ୱାର୍ଥ ଛଡ଼ା ତାକୁ ଆଉ କିଛି ବି ଦେଖାଯାଏନି। ଅପା ତମେ ଠିକ୍ କଥା କହିଛ, କାଇଡ଼ା କେବେ ବି ବଦଳି ନଥିଲା, ଆମେ ତାକୁ ଭୁଲ ଭାବିଥିଲେ। ଯେତେବେଳେ ସେ ମରଣ ମୁହଁରେ ବଞ୍ଚିଲା, ସେତେବେଳେ ଆମେ ଭାବିଲେ ସେ ବଦଳି ଯାଇଥିବ, କିନ୍ତୁ ସେ ଜମା ବି ବଦଳି ନଥିଲା। ଅପା ତମର ମନେ ଅଛି ସେ ମେଡ଼ିକାଲରୁ ଭଲ ହେଇକି ଆସିଲା ପରେ କେମିତି ସମସ୍ତଙ୍କୁ କ୍ଷମା ମାଗୁଥିଲା? ଛାଡ଼ନ୍ତୁ ବଡ଼ମାମା, ଆପଣ ଏ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଆଉ ଅନୁରାଗ ମିଶିକି ଏ ସମସ୍ୟାର ସମାଧାନ ଖୋଜିକି ପାଇଯିବୁ, ସେଟା ପୁଣି ଖୁବ୍ ଶୀଘ୍ର। ମୁଁ ଅଲରେଡି ଚେଷ୍ଟା କରିବା ଆରମ୍ଭ କରିସାରିଛି, ଆଉ କିଛି ଦିନ ଭିତରେ କାଇରା ଜେଜେଙ୍କର ସବୁ ପଇସା ମୁଁ ଫେରେଇଦେବି। ତା ପୂର୍ବରୁ ତମେ କାଇରାଙ୍କ ଜେଜେକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କର, ଯେମିତି ଆମ ପାଖରେ କଣ୍ଟାକ୍ଟ ପେପରର କପି ଥିବ। ଆଟଲିଷ୍ଟ ଆମେ ତ ଜାଣିବା ତାଙ୍କ ଜେଜେଙ୍କୁ ଆମେ କେତେ ଟଙ୍କା ଫେରେଇବାର ଅଛି। ହଁ, ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ଖୁବ୍ ଶୀଘ୍ର ତାଙ୍କ ଦୁବାଇ ନମ୍ବରଟା ମିଳିଯିବ। ଆରେ ତମେ ଯୋଉ ଖାଇବା ମଗେଇଥିଲ କାଇରା ତାକୁ ଫେରେଇଦେଲା, ରମେଶ ଦେଖିକି ଆସି ମତେ କହିଲା। କ'ଣ ଖାଦ୍ୟ ଫେରେଇଦେଲା? ମୁଁ ଏବେ ଯାଉଛି, ପଚାରିବି। ରୁହ ଅନୁରାଗ, ତମେ ତାକୁ କିଛି ବି ପଚାରନି କି ତା ସାଙ୍ଗରେ କଥା ବି ହୁଅନି, ସେଥିରେ ଆମକୁ କିଛି ବି ଲାଭ ମିଳିବନି। ସିଏ ଯାହା କରିବା ପାଇଁ ଚାହୁଁଛି ସିଏ ସେଟା କରିବ ହିଁ କରିବ, ତମ କଥା ସେ କିଛି ବି ଶୁଣିବନି। ତାକୁ ଶୁଣିବା ପାଇଁ ପଡ଼ିବ, ସେ ଭାବୁଛି କ'ଣ ନିଜକୁ? ଅନୁରାଗ, ସେ ନିଜକୁ ଯାହା ବି ଭାବୁ, କିନ୍ତୁ ତତେ ତ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆରାଧ୍ୟା ଭଳିଆ ତତେ ବୁଦ୍ଧିରେ ତା ସାଙ୍ଗରେ ଖେଳିବାକୁ ପଡ଼ିବ, ଯୁକ୍ତି ତର୍କ କଲେ କିଛି ବି ଫଳ ମିଳିବନି। ଠିକ କଥା, ତା ସାଙ୍ଗରେ କଳି ଝଗଡ଼ା କଲେ କିଛି ଲାଭ ନାହିଁ, ତୁ ଟିକେ ଧୈର୍ଯ୍ୟ ଧର ବାବା। ଆରାଧ୍ୟା, ତୁ ଟିକେ ଏଇ କଥା ସବୁ ହ୍ୟାଣ୍ଡେଲ କର। ହଁ, ଦେଖେ ଆମ ଖାଇବା କଥା କ'ଣ ହେଲା, ଆଉ ପିଲାଟା ତ ସବୁ ଭୋକରେ ଶୋଇବେନି ନା? ଆଜ୍ଞା ବଡ଼ ମାମା, ମୁଁ ଦେଖୁଛି। କ'ଣ ସବୁ ଚାଲିଛି ଏ ଘରେ, କିଛି ବୁଝିପାରୁନି। କ'ଣ ବନାଉଛ? ଓଟ୍ସ ବନାଉଛି, ଏବେ ବାହାର ଦୋକାନରୁ ମଗେଇଲି। ଆଉ କିଛି ପଚାରିବ? କିନ୍ତୁ ତମେ ଯେଉଁ ପଇସାରେ ମଗେଇଛ ସେଟା ମୋ ପଇସା, ତମେ ଆକୁ ଖାଇପାରିବନି। କିନ୍ତୁ ମୁଁ ତ ଏଇଟା ବାକିରେ ମଗେଇଛି, ପଇସା ପରେ ଦେବି। ଏଇଟା ମୁଁ ମୋ ସାଙ୍ଗ ରେଖାର ଦୋକାନରୁ ମଗେଇଛି, ଯଦି ତମେ ଚାହୁଁଛ ତାହେଲେ ପଚାରିପାର, ନିଅ ପଚାର ତାକୁ। ଓ ମାଇ ଗଡ୍, ତମେ ପଇସା ନ ଦେଇ ବାକିରେ ଆଣିଛ, ଏ ଘରର ମାନ ସମ୍ମାନ କ'ଣ ରହିଲା? ଆଉ ତମେ ତ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ସାରି ଦେଇଛ ଏ ଘରଟାକୁ ତମ ନାଁରେ କରିକି।
ଆଉ ତମକୁ କ'ଣ ଫରକ ପଡ଼ୁଛି? ଇଏ ମୋତେ ପକେଇ ଦେଇ ଖାଇବା ତଳେ ପକେଇ ଦେବାକୁ ଚାହୁଁଛି। ଇଏ ସମସ୍ତଙ୍କୁ ଡାକିବାକୁ ତ ଯିବ ନା, ସେତିକି ବେଳେ ମୁଁ ଏଥିରେ ଲୁଣ ପକେଇ ଦେବି। ଯାଉନି କ'ଣ ପାଇଁ? ଅନୁରାଗ, ଖାଇବା ଏଇଠି ଅଛି, ତମେ ଟିକେ ଏଇଠି ଥାଅ, ମୁଁ ଟିକେ ସମସ୍ତଙ୍କୁ ଡାକିକି ନେଇ ଆସେ। ଅନୁରାଗଙ୍କ ସାଙ୍ଗରେ କଥା ହେବାର ଏଇଟା ହେଉଛି ବଢ଼ିଆ ମୌକା। କ'ଣ ଅବସ୍ଥା ହେଲାଣି ତମର ଅନୁରାଗ? ରାଜକୁମାର ଭଳିଆ ଜୀବନ ବିତାଉଥିଲ, ଏବେ ଧାର ବାକିରେ ଓଟ୍ସ କରିକି ଖାଉଛ। କ'ଣ ପାଇଁ ନିଜକୁ ଏମିତି ଯନ୍ତ୍ରଣା ଦେଉଛ? ଏମିତି କରନି, ମୋ ପାଖକୁ ଚାଲି ଆସ, ମୋ ରହିଯାଅ, ମୁଁ ତମକୁ ସବୁକିଛି ଦେଇଦେବି। ମୋର ସ୍ୱପ୍ନ, ମୋ ପ୍ରେମ, ମୋ ଆଶା, ସବୁକିଛି ତମର ହେଇଯିବ। ଅନୁରାଗ, ଏସବୁ ତ ମୁଁ କେବେଠୁ ଦେବାକୁ ଚାହୁଁଛି, କିନ୍ତୁ ତମେ ତମେ ଦୂରେଇ ଯାଉଛ। କିନ୍ତୁ ତମେ ମୋତେ ସବୁବେଳେ ଏଡ଼େଇ ଦେଇଛ, ଏଡ଼େଇ ଦେଇ କ'ଣ ପାଉଛ? ଏଇ ଦୁଃଖ, ଏଇ ଯନ୍ତ୍ରଣା, ସତରେ ଅନୁରାଗ, ମୋତେ ବହୁତ ଖରାପ ଲାଗୁଛି। ଅନୁରାଗ, ମୋ କଥା ଶୁଣ, ତମେ ମୋତେ ଆଭଏଡ଼ କଲେ, ଇଗ୍ନୋର କଲେ, ନିଜେ ଦୁଃଖ ପାଇବ, କାହିଁକି ଜିଦ୍ କରୁଛ? ତମେ ମୋର ହେଇଯାଅ, ଆମେ ରାଜା ରାଣୀ ଭଳିଆ ବଞ୍ଚିବା, ଅଏସ୍ କରିବା। ମୁଁ ନିଜେ 56 ପ୍ରକାର ରାନ୍ଧି ତମକୁ ମୋ ହାତରେ ଖୁଆଇଦେବି, କ'ଣ କହୁଛ? ଆରେ, ଇଏ କ'ଣ ଏମିତି ଅନୁରାଗକୁ କହୁଛି, ପୁଣି କାନରେ? ଆରାଧ୍ୟା ଏକଥା ଦେଖି ସମ୍ଭାଳି ପାରିବନି, ଏଇ ନା କାଇରକୁ ଯାଇକି ମାରିବ। ମୋତେ ଟିକେ ଚାହ ଅନୁରାଗ, ମୋ କଥା ଶୁଣ। ଶୁଣ କାଇରା, ମୁଁ ତୁମ ଗୋଡ଼ ଟାଣିଲି, ତମେ ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ନେଲ, କିନ୍ତୁ ଯଦି ଅନୁରାଗ କେବେ ଟାଣିବେ ତାହେଲେ ସମ୍ଭାଳି ନ ପାରି ତୁଲକିନା ମୁହଁ ମାଡ଼ି ତଳେ ପଡ଼ିବ। ତମେ ତ ତମ ଆଚରଣ ବ୍ୟବହାରରେ ଅଲରେଡ଼ି ତଳକୁ ଖସି ଯାଇଛ, ଏ ଦେହଟାକୁ କେମିତି ତଳେ ପକେଇବ? ହଁ, ଏମାନେ ଓଟ୍ସ ଖାଉଛନ୍ତି, ମୁଁ ଏମାନଙ୍କୁ ଦେଖେଇକି ପିଜ୍ଜା ଖାଉଛି। ଏମାନେ ସମସ୍ତେ ଚିଡ଼ିବେ, ଲୋଭେଇବେ। ଆରାଧ୍ୟା, ୱାଓ, ତୁ ଓଟ୍ସ କ'ଣ ବନେଇଛୁ ମ? ସିରିୟସ୍ଲି, ମାନେ ଏମିତିରେ ଓଟ୍ସ କେବେ ଟେଷ୍ଟି ଲାଗେନି, କିନ୍ତୁ ତୁ ବନେଇଛୁ ବୋଲି ଓଟ୍ସ ଆଜି ବହୁତ ଟେଷ୍ଟି ଲାଗୁଛି, ନା କ'ଣ ମଧୁ? ୱାଓ, ଏକ୍ଜାକ୍ଟଲି, ଓଟ୍ସଟା ହେଲ୍ଦି ଫୁଡ୍ ନା, ଏଥିରେ ଫାଇବର ବି ବହୁତ ଅଧିକ ଅଛି।
देह पाई भी बहुत भल सतरे आराध्य बहुत टेस्टी लगुच खावाक बढ़िया लगुच ଏମିତି ହିଁ କହିବା ଦରକାର ସେ ଭାବିଥିଲା କ'ଣ ନା ତା ପିଜା ଦେଖି ଆମେମାନେ ସମସ୍ତେ ଲୋଭ କରିବୁ ଆଉ ଛି ଆମେମାନେ ସମସ୍ତେ ତାକୁ ସବୁବେଳେ ଏମିତି ଇଗ୍ନୋର କରିବା ଦରକାର କାଲି ସଲିଡ୍ ପ୍ଲାନ୍ ବନେଇବାକୁ ପଡ଼ିବ ନଚେତ୍ ଏମାନେ ସମସ୍ତେ ମିଶି ମୋ ସହିତ ଫାଇଟ୍ କରିବେ କଫି ବନାଏ ଗତ ସପ୍ତାହରେ ତ ସିଲିଣ୍ଡର ଚେଞ୍ଜ ହେଇଥିଲା ଏତେ ଶୀଘ୍ର ସରିଗଲା କେମିତି ସରି ନଥିଲା ସାରି ଦିଆଗଲା ମୁଁ ରାତିରେ ସିଲିଣ୍ଡର ବାହାରକୁ ନେଇକି ଅନ୍ କରିଦେଇଥିଲି ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ୍ ନମ୍ବର 1311 ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ୍ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757 ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ